ଏଇଟା ତାମାନେ ନା ଏଇନେ ସିଡିଏମ୍ଓ କି କଲେକ୍ଟର, କୌଣସି ପ୍ରଶାସନ ବିଲକୁଲ ଧ୍ୟାନ ନାଇଁ ଦେବା। ବହୁତ ଥର କହିସାରିଲିନ ମୁଇଁ, ବୁଝିଲେ? ଏଇନେ ପେସେଣ୍ଟ ମାନେ ଯଦି ଟିକେ କାଣା କଲେ ବୁର୍ଲା ପଠେଇ ଦିଆଯାଉଛି। ଇନେ ଯେନ୍ ପ୍ରଭୁତ୍ୱ ବିସ୍ତାର କରିକି ଯେନ୍ ତାମାନେ ଯୋଡ଼େ ଅଛନ୍, ତାଙ୍କର ମନ୍ତ୍ରୀ ହାତ କି ତାମାନେ ପୁରା ଏକଦମ ଡାଇରେକ୍ଟ ଚିଫ୍ ମିନିଷ୍ଟର ହାତ ଅଛେ। ସେମାନଙ୍କୁ ବାର ବାର ତାମାନେ ମନା, ବାର ବାର କହିଥିଲି ଯେ ତାମାନେ ପବ୍ଲିକ ଆଗରେ ବି କୁହାହେଇଛି ଯେ ଏମାନେ ତାମାନେ ପେସେଣ୍ଟମାନଙ୍କୁ ଟିକେ ଇଏ ହେଇଗଲେ ବୁର୍ଲା ପଠେଇ ଦେଉଛନ୍। କୌଣସି ଡକ୍ଟର ତାମାନେ ଯେନ୍ ରହିବାର କଥା, ସେ ଡକ୍ଟରମାନଙ୍କୁ ତାମାନେ ସେ ପୁରୁଣା ମେଡ଼ିକାଲରେ 4 ଜଣ ଡକ୍ଟର ବସିଥିଲେ। ପାଣି ସମସ୍ୟା ବହୁତ, 3 ଦିନ ହେଲାନ ପାଣି ଆସରେ। ଯେନ୍ ତାମାନେ ଲେଟ୍ରିନ୍ ଗଲେ ସେଟା ସେ ତାମାନେ ଝାଡ଼ା କରିଦେଇଛନ୍, ସେଟା ସଫା କର ଇଏ କର। ମେଡ଼ିକାଲକେ ଆଜ୍ଞା ଏନ୍ତା ନୂଆ କରି ଗୋଟେ ଚକାଚକ ବିଲ୍ଡିଂଟେ ବନିଛେ, ହେଲେ ପାଣି ଟିକେ ସୁବିଧା ନାଇଁନ। ଏଇଟା ସବୁ ରାଜନୀତି ଆଜ୍ଞା, ବୁଝିଲେ କି ନାଇଁ? ଏ ବହୁତ ଥର ତାମାନେ ନିଜେ କହି ସାରିଲୁଣୁ ଯେ ଏଥି ପ୍ରତି ଧ୍ୟାନ ଦେଉନ୍, ଡକ୍ଟର ଆସୁନ୍, ଏଇଟା ଇଏ କରି। ଖାଲି କେତେ ଅସୁବିଧା ପଡ଼ିଗଲେ ସେ ଯେନ୍ ଗୋଟେ ତାମାନେ ବହୁତ ଭଲ ଡକ୍ଟରଟେ ଥିଲେ, ସେଟା କାଣା ହେଇଗଲା, ସେ ଗୋଟେ ତାମାନେ ଇଏ କରି ଯୋଡ଼େ ଯୋଡ଼େ ଡକ୍ଟରକେ ବଦଲେଇ କରି ଦିଆଗଲା। ଅର୍ଥୋପେଡ଼ିର ଡକ୍ଟର ନାହିଁ। ମେଡ଼ିସିନର ଯେନ୍ ଅଛନ୍, ସେ ବାବୁମାନେ ଏଇନେ ଖାଲି ରାଉଣ୍ଡ କରିଦେଉଛନ୍। ସେମାନେ ଆର୍ ଯାଇକିରି କୌଣସି ଜାଗାରେ ବସବାର ନାହିଁ। ସେମାନେ ଇନେ ପୁରା ଏକଦମ ସରକାର ଇନେ ଡକ୍ଟର ଦିଆଯାଉ, ଆର୍ ଯେନ୍ ଯୁଡ଼େ ପ୍ରଭୁତ୍ୱ ବିସ୍ତାର କରୁଛନ୍ ମେଡ଼ିସିନ ଡକ୍ଟର, ତାଙ୍କୁ ବଦଳି କରାଯାଉ। ଆଜ୍ଞା, ହସ୍ପିଟାଲରେ ଡକ୍ଟର ନେଇ, ହସ୍ପିଟାଲକେ ଆସିଲେ ପାଣି ନେଇ, ଲାଇନ୍ ନେଇ ବୋଲେ। ବୋଲେ ଇନେ ଜଣେ, ସାର୍ ଶୁଣୁନ୍, ଜଣେ ମରଣ ଜୀବନ ମରଣ ସମସ୍ୟାରେ ଆସିକିରି ତାମାନେ ମେଡ଼ିକାଲରେ ବଞ୍ଚିବି ବୋଲିକିରି ଆସୁଛନ୍। ଇନେ ବଞ୍ଚିବେ କାଣା, ତାମାନେ ନିଜେ ଜୀବନ ବଞ୍ଚାବାର୍ ଲାଗି ବାହାରକେ ପଲେଇ ଯାଉଛନ୍। ଜାନେ ପଇସା ନାଇଁନ, କେନ୍ତି କରି କର୍ବା ଆଜ୍ଞା? ବୁର୍ଲା ପଲେଇ ଯିବେ, ସେନେ ତ କମ୍ ସେ କମ୍ ବାହାରେ ଘର ନାହିଁ। ଇନେ ତାମାନେ ଟ୍ରିଟମେଣ୍ଟ ନିଜେ ନାଇଁ କରିକିରି ବାବୁମାନେ ଖାଲି ପଠେଇ ଦେଇକିରି ଗଭର୍ଣ୍ଣମେଣ୍ଟକେ ବାହାବା ହେଇ ନେଉଛନ୍। ଆର୍ ସେମାନଙ୍କୁ ଏମାନଙ୍କୁ ପୁରା ତାମାନେ ନିଜର ଇଟା କରିକିରି ରଖିଛନ୍ ସେମାନଙ୍କୁ। ସେମାନେ ଯଦି ଯାଇକିରି ପେସେଣ୍ଟ ମାନେ ଦେଖତେ ମେଡ଼ିସିନ, ଆଜ୍ଞା ଆପଣ ଆଜି ପବ୍ଲିକେ ପଜୁନ୍। ହଁ।